ଆଉ ଲାଇଭରେ ଯୋଡ଼ି ହୁଅନ୍ତୁ। ଆଉ ମୋ ଲାଇଭ୍ ଆପଣଙ୍କୁ ଭଲ ଲାଗୁଛି କି ଖରାପ ଲାଗୁଛି ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ମେସେଜ ଜଣାନ୍ତୁ। ଆଉ ଚ୍ୟାନେଲଟା ଭଲ ଲାଗୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ କଣ କରୁଛନ୍ତି ଆଜି ତ ଗୁରୁବାର କଣ କରୁଛନ୍ତି? ସମସ୍ତେ ହଁ ମୋ ଲାଇଭ୍ ଭିଡ଼ିଓଟା ଟିକେ ଡେରି ହେଉଛି ଅପଲୋଡ଼ ହେବା ପାଇଁ ଯେ ଚ୍ୟାନେଲଟା ଭେରିଫିକେସନ୍ ହେଇନି ବୋଲିକି। ମୋ ଲାଇଭ୍ଟା ଶୋ କରୁଛି କି ନାହିଁ ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ସେଇଟା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେତେ ସମୟ ମୋ ଚ୍ୟାନେଲଟା ଆଉ ୟୁଟ୍ୟୁବରେ ଶୋ କରୁଛି ସେଇଟା ମଧ୍ୟ ଜଣାଇବେ। ସର୍ଟ ଫିଡ଼କୁ ଯାଉଛି ନା ନାହିଁ ସେଇଟା ମଧ୍ୟ ନିଜ ମତାମତ ଜଣାଇବେ। ଆଉ ସକାଳେ ଆଜି କ'ଣ ଖାଇଛନ୍ତି ସମସ୍ତେ?